ଅଷ୍ଟମ ଶ୍ରେଣୀ ବିଜ୍ଞାନ ବିଭାଗର ବିଷୟବସ୍ତୁ ପ୍ରାଣୀଙ୍କ ପ୍ରଜନନ, ରିପ୍ରଡକ୍ସନ୍ ଇନ୍ ଆନିମଲ୍, ଏହାର ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ପଢ଼ି ସାରିଛେ ଜନନ ବା ପ୍ରଜନନ, ଏହାର ପ୍ରକାରଭେଦ। ଏଥିରେ ଅଲିଙ୍ଗୀ ଜନନ ଏବଂ ଲିଙ୍ଗୀୟ ଜନନ ଏଇଭଳି ଦୁଇ ପ୍ରକାରରେ ବିଭକ୍ତ କରାଯାଇଛି। ଅଲିଙ୍ଗୀ ଜନନରେ ଆମେ ଦେଖିଥିଲେ ଏମିବା ଏବଂ ହାଇଡ୍ରା, ଆଉ ଲିଙ୍ଗୀୟ ଜନନରେ ଆମେ ପଢ଼ିଥିଲେ ଅଣ୍ଡଜ ଓ ଜରାୟୁଜ ପ୍ରାଣୀ। ଏହା ସହିତ ଭ୍ରୂଣର ବିକାଶ ମଧ୍ୟ ଆମେ ପାଠ କରିଛେ। ତୁମ ପାଇଁ କାମରେ ତୁମକୁ କିଛି ଦାୟିତ୍ୱ ଦିଆଯାଇଥିଲା ଚିତ୍ର ଅଙ୍କନ କରିବା ପାଇଁ। ପ୍ରଜାପତି, ବେଙ୍ଗ, ଝିଟିପିଟି, ଏଣ୍ଡୁଅ କିମ୍ବା କୁକୁଡ଼ା ଅଣ୍ଡା ସଂଗ୍ରହ କରିବାକୁ ଚେଷ୍ଟା କରି ଯାହା ସଂଗ୍ରହ କରିପାରିଲ, ସେଗୁଡ଼ିକର ଚିତ୍ର ଅଙ୍କନ କର। ଯେଉଁ ପ୍ରାଣୀର ଅଣ୍ଡା ସଂଗ୍ରହ କରିପାରିଲ, ସେମାନେ ଓଭିପେରସ୍ ବା ଅଣ୍ଡଜ। ଆମେ କୁକୁର, ଗାଈ, ବିଲେଇ ଏମାନଙ୍କର ଅଣ୍ଡା କ'ଣ ସଂଗ୍ରହ କରିପାରିବା? ନା, କରିପାରିବା ନାହିଁ, କାରଣ ସେମାନେ ଜରାୟୁଜ ପ୍ରାଣୀ ଏବଂ ସେମାନଙ୍କର ଅଣ୍ଡା ମାଆର ଶରୀର ଭିତରେ ଥାଏ। ମାଆର ଶରୀର ଭିତରେ ସମାହିତ ଡିମ୍ବାଣୁ ବା ଯୁଗ୍ମଜ ବିଭାଜନ ଘଟି କୋଷ ସଂଖ୍ୟା ବଢ଼ାଇ ଏଥିରେ ଧୀରେ ଧୀରେ ହାତ, ଗୋଡ଼, ମୁଣ୍ଡ, ଆଖି, କାନ ଭଳି ଅଙ୍ଗମାନ ସୃଷ୍ଟି ହୋଇଥାଏ। ଏହାର ପୂର୍ଣ୍ଣ ବିକାଶ ପରେ ସେ ମାତୃଗର୍ଭରୁ ଜନ୍ମଲାଭ ନେଇଥାଏ, ଅର୍ଥାତ୍ ଏହା ଜରାୟୁଜ ପ୍ରାଣୀ। ଏବେ ଏହାର ଦ୍ୱିତୀୟ ଭାଗରେ ପଢ଼ିବାକୁ ଯିବା ରୂପାନ୍ତରଣ, ଟେଷ୍ଟ ଟ୍ୟୁବ୍ ବେବି, କ୍ଲୋନିଂ ବା ପ୍ରତିରୂପୀକରଣ। ଏବେ ପଢ଼ିବାକୁ ଯିବା ରୂପାନ୍ତରଣ, ମେଟାମର୍ଫୋସିସ୍। ଆମେ ଜାଣୁ ପ୍ରାଣୀମାନଙ୍କର ଶାବକ ପ୍ରାଣୀ ଭଳି, ଯେଭଳି ହାତୀର ଛୁଆ ହାତୀ ଭଳି, ବାଘର ଛୁଆ ବାଘ ଭଳି, ମଣିଷ ଛୁଆ ମଣିଷ ଭଳି। ମାତ୍ର କେତେକ ପ୍ରାଣୀ ଅଛନ୍ତି, ସେମାନଙ୍କର ଭ୍ରୂଣର ବିକାଶରେ ଭିନ୍ନତା ଲକ୍ଷ୍ୟ କରିଥାଉ, ଯେଭଳି ପ୍ରଜାପତି ଓ ରେଶମ କୀଟ। ଏମାନଙ୍କର ବିକାଶର ବିଭିନ୍ନ ଅବସ୍ଥା ଥାଏ। ସେହିପରି ବେଙ୍ଗର ମଧ୍ୟ ଏହାର ବିକାଶରେ ମଧ୍ୟ ବିଭିନ୍ନ ଅବସ୍ଥା ଆମେ ଦେଖିପାରୁଛେ। ସ୍କ୍ରିନ୍କୁ ଲକ୍ଷ୍ୟ କର। ସମ୍ବାଳୁଆ ଏବଂ ପ୍ରଜାପତି ଏମାନଙ୍କର ଭ୍ରୂଣର ବିକାଶରେ ଲକ୍ଷ୍ୟ କର, ଡିମ୍ବ, ଶୁକ ବା ଲାର୍ଭା, ଏହା ସମ୍ବାଳୁଆ କ୍ଷେତ୍ରରେ, ପିପା ଏବଂ ବୟପ୍ରାପ୍ତ ପିପା ବା ବୟପ୍ରାପ୍ତ ଅବସ୍ଥା, ଯାହା ପ୍ରଜାପତି। ରେଶମ କୀଟର ମଧ୍ୟ ଏଇଭଳି ବିକାଶ ଘଟିଥାଏ। ସେହିପରି ବେଙ୍ଗର ବିକାଶରେ ମଧ୍ୟ ଭିନ୍ନତା ପରିଲକ୍ଷିତ ହୋଇଥାଏ। ଏହାର ବିଭିନ୍ନ ଅବସ୍ଥା ହେଉଛି ଡିମ୍ବ, ବେଙ୍ଗ ଫୁଲା ବା ଶୁକ। ଚିତ୍ରକୁ ଲକ୍ଷ୍ୟ କର, ସ୍କ୍ରିନ୍କୁ ଲକ୍ଷ୍ୟ କର। ଆଦ୍ୟ ବେଙ୍ଗ ଫୁଲା। ଏ ବେଙ୍ଗ ଫୁଲା ବର୍ଦ୍ଧିତ ହୋଇ ତାର ପଛର ଦୁଇ ଗୋଡ଼ ଏବଂ ଆଗ ଗୋଡ଼ ବାହାରିଲା ପରେ ପଛ ନାଙ୍ଗୁଡ଼ଟା କଟିଯାଏ। ତେଣୁ ବେଙ୍ଗ ଫୁଲାର ବୟପ୍ରାପ୍ତ ଅବସ୍ଥାରେ ଆମେ ବେଙ୍ଗକୁ ପାଇପାରୁଛେ, ବେଙ୍ଗକୁ ଦେଖିପାରୁଛେ। ଏବେ କୁହ ତ, ବେଙ୍ଗ ଫୁଲା ବେଙ୍ଗଠାରୁ ଦେଖିବାକୁ ଭିନ୍ନ ନୁହେଁ କି? ସେହିପରି ସମ୍ବଳ ଠାରୁ କ'ଣ ପ୍ରଜାପତି ଭିନ୍ନ ନୁହେଁ କି? ତେବେ ଏପରି ହୁଏ କାହିଁକି? ପ୍ରକୃତି ଏଭଳି ଭିନ୍ନତା କାହିଁକି ସୃଷ୍ଟି କରିଛି? ଲକ୍ଷ୍ୟ କଲେ ଆମେ ଜାଣିପାରିବା, ଏହି ଉଭୟ ପ୍ରାଣୀଙ୍କ ଡିମ୍ବରେ ସଞ୍ଚିତ ଖାଦ୍ୟ ଅର୍ଥାତ୍ ପିତକ ୟକର ପରିମାଣ ଅପେକ୍ଷାକୃତ କମ୍ ଥାଏ। ତେଣୁ ଏଗୁଡ଼ିକର ବିକାଶରେ ବୟପ୍ରାପ୍ତ ଅବସ୍ଥାଠାରୁ ଭିନ୍ନ ଏକ ଅବସ୍ଥା ଶୁକ ଜାତ ହୋଇଥାଏ। ଏହା ସ୍ୱାଧୀନ ଭାବେ ଖାଦ୍ୟ ଆହରଣ କରେ ଏବଂ ଏହାର ବିକାଶ ସମ୍ପନ୍ନ ହୁଏ। ତେଣୁ ବେଙ୍ଗଫୁଲା ଓ ସମ୍ବାଳୁଆରେ ଅନେକ ପରିବର୍ତ୍ତନ ହୁଏ। ପରେ ପ୍ରଜାପତିର କୋଷାରୁ ସୁନ୍ଦର ପ୍ରଜାପତିଟିଏ ଏବଂ ବେଙ୍ଗଫୁଲାରୁ ସମ୍ପୂର୍ଣ୍ଣ ବେଙ୍ଗଟିଏ ଜାତ ହୋଇଥାଏ। ବେଙ୍ଗଫୁଲାରେ ବହୁ ପରିବର୍ତ୍ତନ ଘଟି ଏହା ବୟପ୍ରାପ୍ତ ଅବସ୍ଥାକୁ ଆସିଥାଏ। ଏହି ପରିବର୍ତ୍ତନକୁ ରୂପାନ୍ତରଣ, ମେଟାମର୍ଫୋସିସ୍ କୁହାଯାଏ। ମଣିଷରେ ରୂପାନ୍ତରଣ ହୁଏ ନାହିଁ, କାରଣ ଫିଟସ୍ ଓ ଶିଶୁ ଓ ବୟପ୍ରାପ୍ତ ଅବସ୍ଥାରେ ଏକା ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଦେଖାଯାଇଥାଏ। ଏବେ ପଢ଼ିବା ଟେଷ୍ଟ ଟ୍ୟୁବ୍ ବେବି। ପିଲାମାନେ, ଆମେ ପୂର୍ବରୁ ଜାଣିଛେ, ଡିମ୍ବାଣୁ ଓ ଶୁକ୍ରାଣୁର ମିଳନ ମାତୃ ଶରୀର ମଧ୍ୟରେ ଘଟିଲେ ଏହାକୁ ଅନ୍ତଃସମାହନ କୁହାଯାଏ। ମାତ୍ର କେତେକ ମାଆମାନଙ୍କ କ୍ଷେତ୍ରରେ ଶାରୀରିକ ଅସୁସ୍ଥତା ଦୃଷ୍ଟିକୋଣରୁ ଏହି ଅନ୍ତଃସମାହନ ଘଟିନଥାଏ, ଯାହାଫଳରେ ସମ୍ପୂର୍ଣ୍ଣ ଜୀବନ ପାଇଁ ସେମାନେ ମାତୃତ୍ୱ ପାଇପାରିନଥାନ୍ତି। ପ୍ରାଣୀ ବିଜ୍ଞାନୀ ଏବଂ ଭେଷଜ ବିଜ୍ଞାନୀ ଏମାନଙ୍କର ଏକ ଅଦ୍ଭୁତ ଅବଦାନ, ମହାନ ଉଦ୍ଭାବନ। ଡାକ୍ତରମାନେ ଡିମ୍ବାଣୁ ଓ ଶୁକ୍ରାଣୁ ସଂଗ୍ରହ କରି ଶରୀର ବାହାରେ ଡିମ୍ବାଣୁର ସମାୟନ କରାଇ ପାରୁଛନ୍ତି। ଏହି ସମାୟନକୁ ଇନଭିଟ୍ରୋ ଫର୍ଟିଲାଇଜେସନ୍, ଆଇଭିଏଫ୍ କୁହାଯାଏ। ଯୁଗ୍ମଜ ସୃଷ୍ଟି ପରେ ପ୍ରାୟ ଏକ ସପ୍ତାହ ବୃଦ୍ଧି କରାଇ ପୁନର୍ବାର ମାତୃଜରାୟୁରେ ଏହାକୁ ଅବସ୍ଥାପିତ କରାଯାଇଥାଏ। ଜରାୟୁ ମଧ୍ୟରେ ପୂର୍ଣ୍ଣ ବୃଦ୍ଧି ଓ ବିକାଶ ପରେ ସମ୍ପୂର୍ଣ୍ଣ ଶିଶୁଟିଏ ହୋଇ ଜନ୍ମ ହୁଏ। ଏହି ପ୍ରଣାଳୀରେ ଜନ୍ମଲାଭ କରୁଥିବା ଶିଶୁକୁ ଟେଷ୍ଟ ଟ୍ୟୁବ୍ ବେବି କହନ୍ତି। ମାତ୍ର ମନେ ରଖିବ, ଏହା ବାସ୍ତବିକ ଭାବରେ ଟେଷ୍ଟ ଟ୍ୟୁବ୍ ଭିତରେ ବଢ଼ିନଥାଏ। ପ୍ରାଣୀ ବିଜ୍ଞାନୀ ରବର୍ଟ ଏଡୱାର୍ଡ ଓ ଡାକ୍ତର ପ୍ୟାଟ୍ରିକ୍ ଷ୍ଟେପ୍ଟୋ ଏମାନଙ୍କ ଦ୍ୱାରା ପ୍ରଚଳିତ ଆଇଭିଏଫ୍ କୌଶଳ ଜରିଆରେ 25/7/1978ରେ ବିଶ୍ୱର ପ୍ରଥମ test tube baby Louise Brown ଜନ୍ମ ହୋଇଥିଲା। ଇତିମଧ୍ୟରେ ଏହି କୌଶଳର ସଫଳ ପ୍ରୟୋଗ ଯୋଗୁଁ 40 ଲକ୍ଷରୁ ଅଧିକ ଟେଷ୍ଟ ଟ୍ୟୁବ୍ ବେବି ଜନ୍ମ ହୋଇସାରିଛନ୍ତି। ପିଲାମାନେ, ମନେ ରଖିବ, ବିଶ୍ୱର ପ୍ରଥମ ଟେଷ୍ଟ ଟ୍ୟୁବ୍ ବେବି ହେଉଛି ଲୁଇସ୍ ବ୍ରାଉନ୍। ଉଲ୍ଲେଖନୀୟ ଅବଦାନ ପାଇଁ ରବର୍ଟ ଏଡୱାର୍ଡଙ୍କୁ 2010 ମସିହାର ଭେଷଜ ବିଜ୍ଞାନ ନୋବେଲ ପୁରସ୍କାର ପ୍ରଦାନ କରାଯାଇଛି। ଏବେ ପଢ଼ିବା କ୍ଲୋନିଂ, ପ୍ରତିରୂପୀକରଣ। ପ୍ରାଣୀ ବିଜ୍ଞାନୀ ଏବଂ ଭେଷଜ ବିଜ୍ଞାନୀ ଏମାନଙ୍କର ଆଉ ଏକ ଯୁଗାନ୍ତକାରୀ ଅବଦାନ କ୍ଲୋନିଂ, ପ୍ରତିରୂପୀକରଣ। କୋଷ, ଅଙ୍ଗ କିମ୍ବା ଜୀବ ଶରୀରର ଅବିକଳ ନକଲ ସୃଷ୍ଟିକୁ କ୍ଲୋନିଂ ବା ପ୍ରତିରୂପୀକରଣ କୁହାଯାଏ। ଇଆନ୍ ୱିଲମୁଟ୍ ଓ ସହଯୋଗୀମାନେ ସ୍କଟଲାଣ୍ଡର ଏଡିନବୋରା ସ୍ଥିତ ରୋଜଲିନ୍ ଅନୁଷ୍ଠାନରେ ସର୍ବପ୍ରଥମେ ଏକ ସ୍ତନ୍ୟପାୟୀ ପ୍ରାଣୀର କ୍ଲୋନିଂ କରିବାରେ ସଫଳ ହୋଇପାରିଲେ। ଫଳରେ ଡଲି ନାମକ ଏକ ମେଣ୍ଢି ପ୍ରଥମ ସ୍ତନ୍ୟପାୟୀ କ୍ଲୋନ୍, ପ୍ରତିରୂପ ରୂପେ 5 ଜୁଲାଇ 1996ରେ ଜନ୍ମ ହେଲା। ସ୍କଟିଶ ବ୍ଲାକଫେସ୍ କିସମର ମେଣ୍ଢିଠାରୁ ଡିମ୍ବାଣୁ ସଂଗ୍ରହ କରି ନ୍ୟୁଷ୍ଟିର ବିସ୍ଥାପନ ପରେ ଫିଣ୍ଡରସେଟ୍ କିସମର ମେଣ୍ଢିର ପହ୍ନାରୁ ସଂଗୃହୀତ କୋଷର ନ୍ୟୁଷ୍ଟି ସେଥିରେ ଅବସ୍ଥାପନ କରାଗଲା। ଏହାକୁ କିଛି ଦିନ ପରେ ଅନ୍ୟ ଏକ ସ୍କଟିଶ ବ୍ଲାକଫେସ୍ ମେଣ୍ଢିର ଜରାୟୁରେ ସ୍ଥାପିତ କରାଗଲା। 150 ଦିନର ଜରାୟୁ ଜୀବନ ପରେ ଡଲି ଜନ୍ମ ହେଲା। ପିଲାମାନେ, ସ୍କ୍ରିନ୍କୁ ଲକ୍ଷ୍ୟ କର। ତୁମେ ଡଲିକୁ ଦେଖିପାରୁଥିବ, ପ୍ରତିରୂପୀକରଣର ପ୍ରଥମ କ୍ଲୋନ୍ ମେଣ୍ଢି। ସ୍ୱାଭାବିକ ପ୍ରଜନନ ଜରିଆରେ 1998 ମସିହାରେ ଡଲି ଜନ୍ମ ଦେଲା ଏକ ପୁତ୍ର ସନ୍ତାନ ବୋନିକୁ। ଏବେ ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ ଡଲି ସହିତ ତାର ପ୍ରଥମ ସନ୍ତାନ ବୋନି। କିନ୍ତୁ ଡଲି ଆଜନ୍ମ ରୋଗୀ, ଅର୍ଥାତ୍ ଜନ୍ମରୁ ହିଁ ରୋଗାକ୍ରାନ୍ତ ହୋଇଯାଉଥିଲା। ତାର ଜନକ ୱିଲମୁଟ୍ ତାକୁ ରୋଗ ଯନ୍ତ୍ରଣାରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଲେ ଏବଂ 14/2/2003ରେ ଡାକ୍ତରୀ ଉପାୟରେ ତାକୁ ସଦୟ ମୁକ୍ତି, ମର୍ସି କିଲିଂ ଦେଇଥିଲେ। ଫଳରେ ବିଶ୍ୱର ପ୍ରଥମ ସଫଳ ସ୍ତନ୍ୟପାୟୀ ପ୍ରତିରୂପର ଅବସାନ ଘଟିଲା। ଡଲି ସିନା ମରିଗଲା, ତାର ଆବିର୍ଭାବରେ ପ୍ରତିରୂପୀକରଣର ଯୁଗ ଆରମ୍ଭ ହୋଇଥିଲା। ସ୍ନେହର ପିଲାମାନେ, ଅଧ୍ୟାୟର ଶେଷରେ ଥିବା ଶବ୍ଦାବଳୀକୁ ମନେ ରଖିବାକୁ ଚେଷ୍ଟା କରିବ, କାରଣ ଉଚ୍ଚତମ କକ୍ଷମାନଙ୍କରେ ଏହାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ୁଛି। ଏବେ ଲକ୍ଷ୍ୟ କରିବା ଆମେ କ'ଣ ଶିଖିଲେ। ଏ ଅଧ୍ୟାୟରେ ଆମେ ଶିଖିବାକୁ ଗଲେ ପ୍ରଥମ ବିନ୍ଦୁରେ ପ୍ରାଣୀର ପ୍ରଜନନ ଦୁଇ ପ୍ରକାର, ଅଲିଙ୍ଗୀ ଜନନ ଓ ଲିଙ୍ଗୀୟ ଜନନ। ହାଇଡ୍ରାରେ ଅଲିଙ୍ଗୀ ଜନନ କର୍କୋଦମ ଦ୍ୱାରା ହୋଇଥାଏ। ଏମିବାରେ ଅଲିଙ୍ଗୀ ଜନନ ଦୁଇ ବିଭାଜନ ଦ୍ୱାରା ହୋଇଥାଏ। ପୁଯୁଗ୍ମକ ବା ଶୁକ୍ରାଣୁ ଓ ସ୍ତ୍ରୀ ଯୁଗ୍ମକ ବା ଡିମ୍ବାଣୁ ଏମାନଙ୍କର ମିଳନକୁ ସମାୟନ କୁହାଯାଏ। ଏଥିରୁ ଯୁଗ୍ମଜ ବା ଜାଇଗୋଟ୍ ଫର୍ମେସନ୍ ବା ତିଆରି ହୋଇଥାଏ। ସମାୟନ ଶରୀର ମଧ୍ୟରେ ଘଟିଲେ ତାକୁ ଅନ୍ତଃସମାୟନ ଓ ଶରୀର ବାହାରେ ଘଟିଲେ ତାକୁ ବହିଃସମାୟନ କୁହାଯାଏ। ମନୁଷ୍ୟ, କୁକୁଡ଼ା, ଗାଈ, କୁକୁର ଆଦିରେ ଅନ୍ତଃସମାୟନ ଘଟିଥାଏ, ମାତ୍ର ବେଙ୍ଗ, ମାଛ, ଷ୍ଟାରଫିସ୍ ଆଦିରେ ବହିଃସମାୟନ ଘଟିଥାଏ। ଯୁଗ୍ମଜରୁ ଭ୍ରୂଣ ସୃଷ୍ଟି ହୁଏ। ଜରାୟୁଜ ପ୍ରାଣୀମାନଙ୍କରେ ଜରାୟୁ ମଧ୍ୟରେ ଭ୍ରୂଣର ବୃଦ୍ଧି ଓ ବିକାଶ ଘଟିଥାଏ। ଜରାୟୁଜ ପ୍ରାଣୀମାନଙ୍କ ମଧ୍ୟରେ ଗାଈ, କୁକୁର ଓ ମନୁଷ୍ୟ ଅନ୍ୟତମ। ଅଣ୍ଡଜ ପ୍ରାଣୀମାନଙ୍କ ମଧ୍ୟରେ କୁକୁଡ଼ା ଓ ବେଙ୍ଗ ଅନ୍ୟତମ। ଶୁକରୁ ବୟପ୍ରାପ୍ତ ପ୍ରାଣୀ ଜାତ ହେବାର ଜାଣିଥିବ, ଯାହା ପ୍ରଜାପତି, ରେଶମ କୀଟ ଏବଂ ବେଙ୍ଗ କ୍ଷେତ୍ରରେ ଘଟିଥାଏ।